ମାଲକାନଗିରିରେ ଗୁଣି ଗାରିଡି ସନ୍ଦେହରେ ବିଭସ୍ ହତ୍ୟାକାଣ୍ଡ ପ୍ରମାଣ ନଷ୍ଟ ପାଇଁ ମୁଣ୍ଡ କାଟି ଜାଳିଲେ ଓ ଶରୀରକୁ ନଦୀ କୂଳରେ ପୋତିଦେଲେ ଦୁର୍ବୃତ୍ତ ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ନନ୍ଦାଗୁଡ଼ା ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ଗୋଳା କାଟି ହତ୍ୟା କରିବା ସହ ପ୍ରମାଣ ନଷ୍ଟ କରିବା ପାଇଁ ମୁଣ୍ଡକୁ ପୋଡ଼ି ଦେଇ ବଳକା ଶରୀରକୁ ସାବେରୀ ନଦୀ କୂଳରେ ପୋତି ଦେଇଥିବା ଜଣାପଡ଼ିଛି ନନ୍ଦାଗୁଡ଼ା ଗ୍ରାମର କିଛି ଲୋକ ସେହି ଗ୍ରାମର କାରାମ କାନ୍ଦାକୁ ଘରୁ ଡାକି ଆଣି ଘର ସମ୍ମୁଖରେ ଏକ ମାଣାସ୍ତ୍ର ସାହାଯ୍ୟରେ ଗୋଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି ଏହାପରେ ପ୍ରମାଣ ନଷ୍ଟ ପାଇଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରଠାରୁ ବୋହି ଦୁଇ କିଲୋମିଟର ଦୂରରେ ଥିବା ସାବେରୀ ନଦୀ କୂଅରେ ମୁଣ୍ଡକୁ ଶରୀରରୁ ଅଲଗା କରି ପୋଡ଼ି ଦେଇଥିବା ବେଳେ ବଳକା ଶରୀରକୁ ନଦୀ କୂଅରେ ଥିବା ବାଲିପଟାରେ ପୋତି ଦେଇଥିଲେ ମୃତକଙ୍କ ସ୍ତ୍ରୀ କାରାମ ଭୀମେ ପଡ଼ିଆ ଥାନାରେ ଆସି ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ପଚରାଉଚା କରିବା ସହ ମୃତ ଶରୀର ପୋତା ଯାଇଥିବା ସ୍ଥାନକୁ ଚିହ୍ନଟ କରିଛି